ସାଙ୍ଗମାନେ ଚାଲନ୍ତୁ ଆଜି ଗୁରୁବାର ତ ସାଧାର ଆଇଟମ୍ ବିନା ପିଆଜ ରସୁଣରେ ଆଇଟମ୍ ହେଇଛି। ଭାତ ଏଇଠି ଭଜା ହେଇଛି, ଗୋଟେ ବାଇଗଣ ଗୋଲ ଗୋଲ କରି କଟା ହେଇଛି, ଭଜା ହେଇଛି। ଏଠି ଦେଖନ୍ତୁ ସବୁ ପରିବା ପଡ଼ି ବଢ଼ି ପଡ଼ି ଗୋଟେ ତରକାରୀ। ଇଏ ତ ପାଗ ତ ନହେଲେ ଭାତ ଉଠିବନି ଆଉ। ବର୍ତ୍ତମାନ ପାଗଟା ଟିକେ ଦଳିଦେବା। ଗୁରୁବାର କୋଉ ମାନେ ସାଧା ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି କମେଣ୍ଟ କରିବେ। ଟମାଟୋର ଯଦି ମାନେ ମିକ୍ସଚର କି ବଢ଼ି ଚୁନ ଚୁନ କରିକି ଦେବ ଭଲ ଲାଗେ। ମାନେ କିଛି ଦଳାଦଳି ପାଗକୁ ବଢ଼ି କିମ୍ବା ମିକ୍ସଚର, ଡାଲି ମିକ୍ସଚର ହେଇଥିବ, ଅନ୍ୟ ମିକ୍ସଚର ଭଲ ଲାଗେନି। ଡାଲି ମିକ୍ସଚର ହେଇଥିବ ଟେଷ୍ଟି ଲାଗିବ। ଆଉ ଏଥିରେ ତ ରସୁଣ ପଡ଼ିବନି।